고려고 사키르기 하지 뭐 아까 그리 선사로 거리 헤헤 뭐 빠졌 사고 뭐 모노프라로 데이 볼로 빠이지니 뭐 하지 하리 데이지 봐도 저뭐 볼로 빠이 바지 그리 뭐 하지 뭐 하지 성분야 마브리 하리 데이지 하리 데이지 뭐 벌써 Yeah.
আজি বুলি রাতে তুমি মদ পিই গল? মই মদ পিছি? এই কোন রমণীটো অসুধার গেল? মহাবরণটো অধার হয়ে গেল? ওহো, আজি পড়া মো বাস্তব রাত্রি।
I
Thank you.
बापा मते के मिते खोंडिया खबरा कर दे जंदी देखिलो सेखिलो देखिलो हाय कष्ट हो ना Thank you.
ছেলে তথাপি তো বাপা মরে যাবো কর্ণ ভাই
যদি মোৰ ওপৰত বাস্তৱ খেলিছো তাহলে মোৰ তাৰে হাতত দিয়া মৰি মাৰি হাঁহি যাবি। Yeah.
मोर तो खाली महाविपत्ति मारी आसो बच्च महाविपत्ति मारी आसो कौन कहता तरुणी आस बाबा भगवान कहीं तुमको दुईटा हाथ दी बस कहीं तुम मनस्कामना अविलम्ब पूर्ण हम पलंग रियाक्शन कि बाबा
गला कोण सडा काले सडा जरा जरा आई की सडा जरा पाणी वाले का सडा मारी जाऊ छे मोरेंची बोका हे दे छे हां तू मोस बेड रे फोन कर दे हां तू कोण छे गोला न कर छोड हां उठेल जटिल समस्या महिमार सब किसी संभव हो पारे बाबा महिमार मोर तो खाली भीतर पटु के आरंभ कला बाबा तो मरा कागुबरा तो नाइसी आ रहे हैं।
କରିବି। ତମେ ମାନେ ଗୋଟେ ଗୋଟେ ଅପଦାର୍ଥ, ତମେ ମାନଙ୍କ ପାଇଁ ମୋର ସବୁ ପ୍ଲାନ ବର୍ବାଦ କରିବ। ତମେ ସେ ଭାଷଣ ବନ୍ଦ କର, ତମ ମାନଙ୍କୁ ଲାଜ ଲାଗୁନି। ମାମୁଲି ଇନ୍ସପେକ୍ଟର ଗୋଟେ ମେଞ୍ଚର ଟୋକା, ତମେ ତାର କଣଟା କରିପାରିଲ? ସେ ମୋର ଦିନକୁ ଦିନ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲାଣି। ଗାଡି ଭଡ଼ା, ବ୍ୟାଙ୍କ ବାଲାନ୍ସ, ଟଙ୍କା ଘୋଡ଼ା ଭାରତରେ ମୁଁ ତମର କଣ ଅଭାବ ରଖିଛି? ସେ ମୋହନ ମେହର ଠାରୁ ତମେ ପଟେ ଆଣିପାରିଲନି କାହିଁକି? କିଛି ଦିନ ଧରି ରାଣୀପଲି ଜଙ୍ଗଲରେ ମାଓବାଦୀ ଆବାସ ଉତ୍ତରା ପାଇଁ ଆମ ସବୁ ଟ୍ରାନ୍ସପୋର୍ଟ ବନ୍ଦ ହୋଇଯାଇଛି। ବହୁଳପୁରରେ ଆମର ଖୋଲା ହେଇଥିବା ଦେଶୀ ମତ ଘାଟିକୁ ବନ୍ଦ କରି ସେଦିନ ସେ ବାଟର ସେ ଗାଁର ମୋହନ ବେହେରା ଆମକୁ ମତେ ବାଟେ ଖୋଲି ଦେଉନାହାନ୍ତି। ଆଉ ତମେ କେଇଟା ମଳିମୁଣ୍ଡିଆକୁ ଧରି ରାଙ୍ଗୁଡ଼ ଡାକି ପଳି ଆସିଲ? ନା ତମ ଦ୍ୱାରା କିଛି ହବନି, ମତେ ହିଁ ସବୁ କିଛି କରିବାକୁ ପଡ଼ିବ। ତମେ ମାନେ ସମସ୍ତ ସମସ୍ତ କାମରେ ଲାଗିବ, ଆଉ ଏଇ ସମାଜରେ ଗୋଟେ ଆତଙ୍କ ସୃଷ୍ଟି କରାହାରି କର, କାହାକୁ ଜାଣିବିନି। ତ୍ରିପୁରା ବି ଯାଇ ରାବଣ ସ୍ୱର୍ଗକୁ ଶିଢି ବାନ୍ଧିବାର ପ୍ରୟାସ କରି ଶେଷରେ ହାରିବ। ଦ୍ୱାପର ଯୁଗରେ ମହାପ୍ରତାପୀ କଂସ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣକୁ ମାରିବା ପାଇଁ ମଞ୍ଚା ତିଆରି କରିଥିଲେ, ହେଲେ ଶେଷରେ କଣ ହେଲା? ମଞ୍ଚାରୁ ପଡି ନିଜ ପ୍ରାଣ ଗଲେ। ମହାଭାରତର ମହାମୁନି ଦୁର୍ଯ୍ୟୋଧନ ନିଜର ଅହଙ୍କାର ପାଇଁ ଦିନେ କଣ କହୁଥିଲା ଜାଣିଛ? ସେଇଥିପାଇଁ ତାକୁ କଣ ଦେଖିବାକୁ ପଡିଥିଲା ଜାଣିଛ? ନିଜ ପୁତ୍ର ଶବ ଉପରେ ରକ୍ତ ନଦୀ ସନ୍ତରଣର ଦୃଶ୍ୟ ଦେଖିବାକୁ ପଡିଥିଲା। ମୁଁ ଯାହା ବି କରୁଛି ତୋରି ଭଲ ପାଇଁ କରୁଛି। ପିଲାଦିନେ ଏଇ ବାଦଲ ତା ମାକୁ ଦେଖି ମାର ସ୍ନେହ କଣ ଜାଣିବି? ଆରେ ତମେ ପରା ମୋ ମା ବାପା ସବୁ କିଛି, ମୁଁ ପରା ତମ ରକ୍ତ। ହେଲେ ତମେ ମତେ ଆଜି ପର କରିଦେଲ, ନା ପର କରିଦେଲ ମୋ ପାଇଁ ଗୋଟାଏ ସ୍ୱାର୍ଥ ପର ମଣିଷ ପାଲଟି ଗଲ। କଥାରେ ଅଛି ଏଇଟା, ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ, ପିତା ହି ପ୍ରତିଭା ପନ୍ଦେ ପ୍ରିୟନ୍ତି ସର୍ବଦେବତା। ହେଲେ କାହିଁକି କାହିଁକି ମୋ ଜୀବନଟାକୁ ବର୍ବାଦ କରିଦେଲେ? କାହିଁକି ବର୍ଷାକୁ ମୋ ଠାରୁ ଅଲଗା କରି ମୋତେ ଗୋଟେ ଜୀଅନ୍ତା ସବୁ କରିଦେଲ? ମରିଥିବି ନାଇଁ ବାଦଲ,
আরে তুই এমনি কাই গপি যাচ্ছু এমনি অসহায় যন্ত্রণারে ছটফট হওয়া অপেক্ষা তুমি তোমার নিজ হাতে মত অন্তে যেতে শেষ করি ভাই বাবা শেষ করে দিও ভাই বাবা লাগি আশ্চর্য লাগুছি এত বড় ঘর ঝিও এ মামুলি ইন্সপেক্টর সব ভালো ভালো হওয়া কি আমাকে তুমি শোনা যায় সে কইবা আগু তা মুহটা কু বন্ধ করে দিও চ্যালেঞ্জ
I accept your challenge. Money, money! Hey, come on!
Thank you.
ପଦପତି ପରି ତମେ ମୋ ମନର ରୋଗ ଯାକ ବଦଳେଇ ଦେଇଛି ପାଇଁ ମୁଁ ଆଜି ସେ ପ୍ରୀତମଟା ଯଦି ଜାଣିନି ଜଗମୋହନ ଚମ୍ପତ୍ରାୟ ସମସ୍ତ ସମ୍ପତ୍ତି ଓ ମାଲିକିଆନି ହେଇ ସାଇ ଠିକ ନାହିଁ ତାର ବାପ ମାର ଠିକ
पहाड़ जाए जाए तू सर जमी सुंदरी बुले बुलाता है ना सर टोका अभाव रही Thank you.
ଘର ଇଜ୍ଜତ ଉପରେ ଆଖି ପକାଉଛୁ? ଶେଷରେ ତୁ ଏତେ ତଳକୁ ଖସିଗଲୁ, ନିଜ ଭାଇ ବୋହୂକୁ ନିଜ ଭାଇ ବୋହୂକୁ କୋଳରେ ଭିଡ଼ି ଦେଲୁ, ତୁଟା ମଣିଷ ରାକ୍ଷସ, କାହିଁକି କାହିଁକି ତୁ ଏତେ ବଡ ପାପ କଲୁ? ନିଜର ଭୋକ ମିଟେଇବାକୁ ଯାଇ ଶେଷରେ ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିଲୁ? ବାପ ଡାକିବାର ଅଧିକାର ତୋର ନାହିଁ, ତୁ ଗୋଟେ କଳାଙ୍ଗାର, ଗୀତ ଚୋରି ପୁଣି ସୁନା ଚୋରି, କାଚକୁ ମୁଁ କାଞ୍ଚନ ବୋଲି ଭାବିଥିଲି, ହେଲେ ଆଜି ଭୁଆ ଲାଗୁଛି, ଗୋବର ପାଣି ପିଏ, ମୁକ୍ତି ମଣ୍ଡପରେ ଗୁହାରିଆ ପଡ଼ି। ବାପା ନାହିଁ, ଭାଇଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର ବାପା। ମୋ ବୋହୁ ଏ ଘର ଲକ୍ଷ୍ମୀ, ହେଲେ ତୁମେ ଘର ଲକ୍ଷ୍ମୀ ନୁହଁ, ତମେ ଗୋଟେ ଅଲକ୍ଷ୍ମୀ, ତମେ ଗୋଟେ ଚରିତ୍ରହୀନା, ତମର ପାପ ତମର କର୍ମ ଜପ ସବୁ ଦେଖାଣିଆ ଲୋକ ଦେଖାଣିଆ, ତମେ ଗୋଟେ ନାରୀ ନାରୀ ନର୍କ। ଶୁଣ ପ୍ରୀତମ, ମୋର ଶେଷ କଥା ଶୁଣିବ, ମୁଁ କହୁଛି ତୋ ବାପା ଜଗମୋହନ ଚମ୍ପତି ରାୟ କହୁଛି, ଆଜିଠାରୁ ତୋ ମୋ ଭିତରେ ପାଚେରୀ ପଡିବ, ବାପ ପୁଅ ଭିତରେ ପାଚେରୀ ପଡିବ। ହେଲେ ଭାଇ, ଏତେ ଖୁବ୍ କମ୍ ସମୟ ଭିତରେ
ତମେ ଏଥର ଏ ଟଙ୍କା କୋଉଠୁ ଆଣିଲ? ମୁଁ ତ ଟଙ୍କା ନେଇ ଆସିଛି, ଟଙ୍କା ଦେଇ ମୁଁ ଚାଲିଯିବି ଆଉ ତତେ ମନ ଇଚ୍ଛା ଦେଖିପାରିବି। ତମେ ସତ କହ ଭାଇ, ତମେ ଏଥର ଏ ଟଙ୍କା କୋଉଠୁ ଆଣିଲ?
ସୁନ୍ଦର ଜଙ୍ଗଲରେ ହବ ଆଉ ହବ କୋଉଠି ଆଉ ସେଇଥିପାଇଁ ଆରେ ମୁଁ ତତେ ପିଲାନ କରି ନେଇ ଆସିଛି ମତେ ସ୍ୱୀକାର କରିବି ସ୍ୱୀକାର କରି ଏଇ ଜଙ୍ଗଲି ଜାନୁଆର ଗୁଡାକୁ ବାଟିଦେବି ମତେ ଦେଖିଲେ ଜଙ୍ଗଲି ଡର ନାହିଁ ବାଟ ଭାଙ୍ଗି ଚାଲି ଯାଆନ୍ତୁ ଆସ ଆସ ଆମେ ସିଗାରେଟ୍ ପଳେଇବା ନା ନା ପ୍ରୀତମ ତମେ ଏଇଠୁ କେବେ ବି ଯାଇପାରିବନି କେବଳ ମୁଁ ହିଁ ଯିବି ଆଉ ତମେ ଏଇଠି ସବୁଦିନ ପାଇଁ ଉପରକୁ ପାଇପାରିବିନି ମତେ ରକ ଦେ ଆରେ ପ୍ୟାସ ଲାଗିଲା ମତେ ଉଠେଇବାରୁ ମୁଁ ତମ ଦିଟା ଶେଷ କରିବି ଆରେ ତମେ କହୁଛ ଶେଷ କରିବ ହଁ ବନ୍ଧୁକରେ ହେଲେ ତମ ବନ୍ଧୁକ ତ ସବୁ ଗୁଳି ଗୁଡାକ ମୁଁ କାଢି ଦେଇଛି
पास होली एक लीला करे ढुलकी बजाऊं कैसे कैसे हराम चला हराम चला हराम चला कैसे अरे भाई क्या बोल रही थी ना बर्बाद करदेवी लड़ाई बर्बाद करदेवी
ସବୁ ସଦା ମାନେ ତମ ସ୍ୱାମୀଙ୍କ ମଙ୍ଗଳ ପାଇଁ ଏଇ ସାବିତ୍ରୀ ଓଷା କରନ୍ତି। ହେଲେ ମୁଁ ଖୁସି ଥାଉଥାଉ ଯାଇଛୁ। ଛାଡ଼ ଏ ସମୟରେ ଯଦି ଭଙ୍ଗା ମାରିବ
I don't know.
ସଂସାର ବିଭୂତି ତଳେ ପଡ଼ି ନଷ୍ଟ ହୋଇନି Thank you.
ବର୍ଷା ବିନା ବାଦଲ ଏଇ ରୂପଟା ସମ୍ପୂର୍ଣ୍ଣ ବେସୁରା।
Oh,
ବଞ୍ଚିବାର ଥିଲା, ହେଲେ ତତେ ଦେଖିତ ଆଜି ବୀରେନ ଚୌଧୁରୀ ସର୍ବନାଶ ହେଇଛି। ତୁମେ କଥାଟା ଅଧିକ ବାଟ ନିଅନି, ଶୁଣ।
बादल तू ये जुड़ी वर्षा को देने Thank you.